ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗତକାଲି ବେଙ୍ଗଲର ହାଇକୋର୍ଟଙ୍କ ରାୟ କେତେକାଂଶରେ ଆମ ଓଡ଼ିଶାର ଆସ୍ପିରାଣ୍ଟଙ୍କୁ ଚିନ୍ତିତ କରାଯାଇଛି। କିନ୍ତୁ ସେଠାରେ 2014ରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟାର୍ଟ କରିଥିଲେ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଏବଂ ଆପଏଣ୍ଟମେଣ୍ଟ 2016ରେ ଦିଆଯାଇଥିଲା। ମାତ୍ର ଆମ ଜୁନିୟର ଟିଚର ଭଳି ସେଠି ମଧ୍ୟ ଅନେକ କେସ୍ ଲାଗିଥିଲା, ଯାହାଫଳରେ ରାୟ ସଂରକ୍ଷିତ ଥିଲା ଏବଂ ଗତକାଲି ତାହାକୁ ପ୍ରକାଶ କରାଯାଇଛି। 25,753 ଜଣ ଶିକ୍ଷକଙ୍କ ନିଯୁକ୍ତି ଉଚ୍ଚ ନ୍ୟାୟାଳୟ ସୋମବାର ରଦ୍ଦ କରିଛନ୍ତି। ଏଥିସହିତ ସେମାନେ ପାଇଥିବା ସାଲାରୀକୁ 12% ଇଣ୍ଟରେଷ୍ଟ 4 ସପ୍ତାହ ମଧ୍ୟରେ ଫେରସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଠାରେ କ'ଣ ହେଇଥିଲା ନା ଆମର The petitioner claimed that many candidates who received lower grades were placed higher on the merit list. ମାନେ କ'ଣ ହେଇଥିଲା ନା କମ୍ ମାର୍କ ରଖିକି ବି ପିଲାମାନେ ମେରିଟ୍ ଲିଷ୍ଟରେ ଆସିଥିଲେ। Furthermore, there were allegations that individuals who did not even make merit list received appointment letter. ଯିଏକି ମେରିଟ୍ ଲିଷ୍ଟରେ ଆସିନଥିଲେ କିନ୍ତୁ ଆପଏଣ୍ଟମେଣ୍ଟ ଲେଟର୍ ପାଇଥିଲେ। ତ ସେଠି କ'ଣ ହେଇଥିଲା? What was happen ନା in a big sting, Mamata Banerjee government, the Calcutta High Court has cancelled the 2016 recruitment process for government sponsored and aided school. As many 25,753 appointments are set to lose their jobs. ତ ତାଙ୍କୁ ତାଙ୍କର ଜବ୍ ହରାଇବାକୁ ପଡ଼ିଛି ଆଉ ସୁଧ ମଧ୍ୟ 12% ଇଣ୍ଟରେଷ୍ଟରେ ଦେବା ପାଇଁ ଅର୍ଡ଼ରରେ ମେନସନ୍ କରାଯାଇଛି। ଯେଉଁଠିକି ଆମର ମାନେ ଜବ୍କୁ ଆମେ ସିକ୍ୟୁର ବୋଲି ଭାବିବାନି, ଯେହେତୁ 2016ର ଶୁଣାଣି ଏବେ କରାଯାଉଛି ଆଉ ତାଙ୍କୁ ପୁଣି ତାଙ୍କର ଇଣ୍ଟରେଷ୍ଟ ବି ଦେବାକୁ ପଡ଼ୁଛି। ତ ମାମଲାର ଅଧିକ ତଦନ୍ତ କରିବା ପାଇଁ ମଧ୍ୟ ତାଙ୍କୁ 3 ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ସିବିଆଇକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଦେଖନ୍ତୁ, ଏଠି କ'ଣ ହେଲା? The notification for the appointment teacher state level run schools in the West Bengal through state level selection test was published in 2014 and the recruitment process start in 2016. ସେଠି ଦେଖନ୍ତୁ, 24,660 ଭ୍ୟାକେଣ୍ଟ ବାହାରିଥିଲା, ଭ୍ୟାକେଣ୍ଟ ପୋଷ୍ଟ ବାହାରିଥିଲା, ମାତ୍ର 25,753 ଜଣଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ସେଟା ପୁଣି କ'ଣ ନା according to the lawyer for some of the petitioner, petitioner profit ଯେଉଁ ଗୋଟେ ଥାଏ ଆମର, ସେଇ ହିସାବରେ ତାଙ୍କୁ ଅଧିକ ପୋଷ୍ଟ ଦେଇଦେଇଥିଲେ। ଏ ଡିଭିଜନ ବେଞ୍ଚ ପୁଣି ସେ କ'ଣ ମେନସନ୍ କରିଛନ୍ତି ନା blank OMR sheet must return their salary for। ତ ବ୍ଲାଙ୍କ OMR seat ଥାଇକି ବି ପିଲାମାନଙ୍କୁ ଜବ୍ ଦିଆଯାଇଥିଲା। ଟଙ୍କା ନେଇକି ତାଙ୍କୁ ବ୍ଲାଙ୍କ OMR ସିଟ୍ରେ ମଧ୍ୟ ଜବ୍ ମିଳିଥିଲା। ତ ଏଇଟା ବହୁତ ବଡ଼ ଦୁର୍ନୀତି ହେଇଥିଲା ନା। ତ ଏହା ବ୍ୟତୀତ ଆଉ ଥରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଖଣ୍ଡପୀଠରେ ମଧ୍ୟ ଉକ୍ତ ରାୟରେ ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନକୁ ନିର୍ଦ୍ଦେଶ କରାଯାଇଛି। ମାତ୍ର ସେଠି ଆମର କ'ଣ ହେଇଛି ନା ଡାଇରେକ୍ଟର ସିଦ୍ଧାର୍ଥ ମଜୁମଦାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ସେ କହିଛନ୍ତି। ତ ତାଙ୍କୁ ବି ଯଦି ଲାଗୁଥିବ କି ନାଇଁ, ପ୍ରୋସେସଟା ଆମର ଠିକ୍ ଥିଲା, ତ ସେ ବି ନ୍ୟାୟାଳୟରୁ ଉଚ୍ଚ ନ୍ୟାୟାଳୟକୁ ଦ୍ୱାରସ୍ଥ ହୋଇପାରିବେ। ତ ସେଇଟା ପୁଣି ଆମର ସେଠି କହୁଛନ୍ତି, ଟିଏମ୍ସି ସୁପ୍ରିମୋ ଯିଏକି ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କହୁଛନ୍ତି ଯେ ବିରୋଧୀମାନେ ନ୍ୟାୟପାଳିକା ଏବଂ ବିଚାରପତିଙ୍କ ରାୟକୁ ପ୍ରଭାବିତ କରୁଛନ୍ତି, ଯାହାଫଳରେ ଏଭଳିଆ ନ୍ୟାୟ ଆସିଛି ବୋଲି ସେ ଯେଉଁଟା ଜଣାଉଛନ୍ତି ଆମର ମିଡ଼ିଆ ବନ୍ଧୁମାନଙ୍କୁ। 2016ରେ ଦୁର୍ନୀତି ଲୋକଲୋଚନକୁ ଆସିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ପଶ୍ଚିମବଙ୍ଗର ମନ୍ତ୍ରୀ ଯିଏ ଆମର ଥିଲେ ପାର୍ଥ ଚାଟାର୍ଜୀ ଆଉ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ 2022 ଜୁଲାଇ 24ରେ ଗିରଫ କରାଯାଇଥିଲା। ତାଙ୍କ ବାସଭବନରୁ ନଗଦ 21 କୋଟି 9 ଲକ୍ଷ ଟଙ୍କା ଜବତ ହୋଇଥିଲା। ଅର୍ପିତାଙ୍କ ବାସଭବନରୁ 64 ଲକ୍ଷ ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର, ତା ସହିତ 54 ଲକ୍ଷ ଟଙ୍କାର ବିଦେଶୀ ମୁଦ୍ରା ମଧ୍ୟ ଜବତ ହୋଇଥିଲା ବୋଲି ଆମର ନ୍ୟୁଜ୍ ପେପରରେ ଦିଆଯାଇଛି। ତ ସେଇ ସମୟରେ ଆପଣମାନେ ବି ଶୁଣିଥିବେ, ସେଠି ମାନେ 20ଟା ଟ୍ରକ୍ ଲାଗିଥିଲା, ଯେଉଁ ତାଙ୍କର ଟ୍ରେଜେରୀ ସବୁ ମାନେ ଏଇ ଯେଉଁ ଆଣିବା ପାଇଁ। ସେଇ 2022 ମୋର ବି ମନେ ପଡ଼ୁଛି, ସେଇ ସମୟରେ ଏଇଭଳିଆ ସବୁ ନ୍ୟୁଜ୍ ଆସିଥିଲା। ଅର୍ପିତା ମୁଖାର୍ଜୀ, ସେ ବି ଜଣେ ଅଭିନେତ୍ରୀ ଥିଲେ। ତ ଆମେ ସେଗୁଡ଼ା ତାଙ୍କ ପର୍ସନାଲ୍ କଥା କହିପାରିବା ନାହିଁ, ବଟ୍ ସେଠାରେ ଯେଉଁ ଦୁର୍ନୀତି ହେଇଥିଲା, ଆମ ଓଡ଼ିଶା ସହିତ ସେଇଟା ସମାନ ନୁହଁ। କାହିଁକିନା ଆମର ଓଡ଼ିଶାରେ ଯେଉଁ ଜୁନିୟର ଟିଚରକୁ ନେଇ କେସ୍ ଚାଲିଛି, ସେଠି ଆମର କଥା ଉଠିଛି କ'ଣ ନା ହେଉଛି ପ୍ରୋସେସ୍ ଉପରେ। ଆମର 8.3 ଉପରେ ଜଜ୍ ଅଙ୍କୁଶ ଲଗାଇଛନ୍ତି। କ'ଣ ନା 8.3 ଯେଉଁଟା ଅଛି ଆମର ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟକୁ ନେଇକି, ଯେ ପିଲାମାନଙ୍କୁ ତ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆମର କୌଣସି ଭୁଲ ହୋଇନାହିଁ। ଆମର ଜଷ୍ଟ ସେ ଯେଉଁ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟକୁ ନେଇକି ଯେଉଁ ପ୍ରୋସେସ୍ ଉପରେ ଲାଗିଛି ଅଙ୍କୁଶ, ସେଇଟା ଯଥାଶୀଘ୍ର ଉଠିଗଲେ ଆମ ପିଲାମାନେ ପୋଷ୍ଟିଂ ବି ପାଇଯିବେ ଆଉ ସେମାନେ ଚିନ୍ତାମୁକ୍ତ ହୋଇପାରିବେ। ତ ଚାକିରି ହରାଇବେ 25,000, ଯେଉଁଟା ଆମର ନ୍ୟୁଜ୍ରେ ପଳେଇ ଆସିଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।